ପିଲାମାନେ ତୁମମାନଙ୍କୁ ପିଏମ୍ ଟୁଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମମାନେ ତ ବିଜ୍ଞାନର ପରୀକ୍ଷା ଦେଇକି ଆସିଲଣି, କାହାର କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆଉ ପିଲେ ଉତ୍ତର ଖୋଜିବାକୁ ଯାଇ ସମୟ ଆଦୌ ନଷ୍ଟ କରିବନି, କାହିଁକି ନା ଆଉ ଗୋଟିଏ ଦିନ ରହିଛି, ଗୋଟିଏ ଦିନ ପରେ ଗୋଟିଏ ପରୀକ୍ଷା ଯେଉଁଟାକି ଶେଷ ପରୀକ୍ଷା ସରିଗଲେ ତାପରେ ବସିକି ଯେତେ ଉତ୍ତର ଖୋଜିବା କଥା ଖୋଜିବ, ବୁଝିପାରୁଛ ନା ନାହିଁ? ତେଣୁକରି ଶେଷ ପରୀକ୍ଷା ଯେଉଁଟାକି ସୋସିଆଲ ସାଇନ୍ସ ଘୋଷା ସବଜେକ୍ଟ, ଯେତେ ଘୋଷିବ ସେତେ ମାର୍କ ରଖିବ। ତେଣୁକରି ସମୟ ନଷ୍ଟ କରିବନି, ଘୋଷା ଘୋଷିରେ ମନ ଦେବ ଆଉ ମନକୁ ଜମା ବିଚଳିତ କରିବନି, ବୁଝିପାରୁଛ ନା ନାହିଁ? ଠିକ୍ ଅଛି ପିଲାମାନେ, ଆସ ଯିବା ଆମର ଫାଷ୍ଟ ଆରମ୍ଭ କରିବା 100% ରିଅଲ କୋଶ୍ଚିନ୍ ପାଟର୍ନରୁ, ମାନେ 4/3/2024ରେ ତୁମର ଯେଉଁ ଇତିହାସ ଓ ଭୂଗୋଳ ରହିଛି ତା'ର ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ଆସିବ, ଆଉ ତୁମେ ସମୟ ଥାଉ ତ କେଉଁ ଭଳିଆ କୋଶ୍ଚିନ୍କୁ ପରୀକ୍ଷା ପ୍ରସ୍ତୁତି ପାଇଁ ନେବ ସେ ବିଷୟରେ ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ଆସି ସମୟ ନଷ୍ଟ କରିବାନି, ଯିବା ଆଗ ପ୍ରଶ୍ନପତ୍ର ଦେଖିବା ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନପତ୍ର ଆସିବାକୁ ଯାଉଛି। ପିଲାମାନେ ଦେଖ, ପାର୍ଟ ଟୁରେ ସବଜେକ୍ଟକୁ ଯିବା, ସବଜେକ୍ଟ କ'ଣ ରହିଛି ଦେଖ। ସୋସିଆଲ ସାଇନ୍ସ କେତେ ମାର୍କର ପ୍ରଶ୍ନ ପଡ଼ିବ ନା 50 ମାର୍କର, ଯେଉଁଥିରେ କି 25 ମାର୍କର ଆସିବ ଭୂଗୋଳ ଅର୍ଥନୀତିରୁ ଆଉ 25 ମାର୍କର ଆସିବ ଇତିହାସ ରାଜନୀତି ବିଜ୍ଞାନରୁ। ପିଲାମାନେ ଦେଖ, 4 ମାର୍କ ପ୍ରଶ୍ନ କେମିତି କ'ଣ ସବୁ ଆସୁଛି ଲକ୍ଷ୍ୟ କର। 4 ମାର୍କ ପ୍ରଶ୍ନ ବୋଲେ ଲକ୍ଷ୍ୟ କର କ'ଣ କେମିତି ଆସୁଛି। ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର, ଭାରତରେ ପବନ ଶକ୍ତି ଉତ୍ପାଦନ ସମ୍ବନ୍ଧରେ ଲେଖ। ପିଲାମାନେ ଦେଖ, କେତେ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍କ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଦେବି, ବୁଝିପାରୁଛ ନାହିଁ? ସେହି ହିସାବରେ ତୁମେ ପ୍ରିପାରେସନ୍ ହେବ, ବୁଝିପାରିଲେ ପିଲାମାନେ? ଦେଖ ବେଲେ ଏଇ ଯେଉଁ ପାଟର୍ନ ଯେଉଁ ପଡ଼ିବ କେମିତି କ'ଣ ପଡ଼ିବ ତୁମମାନେ ଜାଣିଛ, 4×2 8 ମାର୍କ, 3 ମାର୍କ ପଡ଼ିବ 3ଟା, 9 ମାର୍କ, 2 ମାର୍କ ପଡ଼ିବ 4ଟା, 8 ମାର୍କ, ବୁଝିପାରିଲ? ଏଇ ଟାଇପ୍ର ପଡ଼ିବ, ତେଣୁକରି ପ୍ରିପାରେସନ୍ ମଧ୍ୟ ସେଇ ଟାଇପ୍ର ହେବ। ଆଉ ପିଲା ଦେଖ, ଯେତେବେଳେ ବି ଭୂଗୋଳ ଅର୍ଥନୀତି ପଢ଼ିବାକୁ ବସିବ ଆଗ କ'ଣ କରିବ ନା, ଅର୍ଥନୀତି ପାର୍ଟଟାକୁ ପଢ଼ିକି ଶେଷ କରିବ। କେଉଁ ପାର୍ଟଟାକୁ? ଅର୍ଥନୀତି ପାର୍ଟଟାକୁ ପଢ଼ିକି ଶେଷ କରିଦେବ, କାହିଁକିନା ଅର୍ଥନୀତିରେ ପତଳା ବହି, ଭଲ ଭାବରେ ଏମୁଣ୍ଡେ ସେମୁଣ୍ଡେ ପଢ଼ିଦେବ, ଗାର ମାରି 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 ସବୁ ତ ପଢ଼ିଦେବ, କେଉଁଠି କ'ଣ ସର୍ଟ କୋଶ୍ଚିନ୍ ଅଛି 2 ମାର୍କ ଅଛି 1 ମାର୍କ ଅଛି ତୁମେ ତାକୁ କଭର୍ କରିନେବ, ବୁଝିହେଲା? ତାପରେ ଭୂଗୋଳ ଯେତେ ପଢ଼ୁଛ ପଢ଼। ସେହିଭଳି ଇତିହାସ ରାଜନୀତି ବିଜ୍ଞାନ ଯେତେବେଳେ ପଢ଼ିବାକୁ ବସିବ, ଆଗ ରାଜନୀତି ବିଜ୍ଞାନକୁ ଭଲ ଭାବରେ ପଢ଼ିକି ସାରିବ, ତାପରେ ଇତିହାସ ଯେତେ ପଢ଼ୁଛ ପଢ଼, ସେ ସରିବ ନାହିଁ ମୁଁ ଜାଣିଛି, ବୁଝିପାରୁଛ ନା ନାହିଁ? ତେଣୁକରି ଲଙ୍ଗ କୋଶ୍ଚିନ୍ ଦେଖ ପିଲେ, ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ସବୁ ଆସୁଛି, ତୁମମାନଙ୍କୁ ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମୁଁ ଦେଇଦେବି। ନେକ୍ସଟକୁ ଯିବା, ତାପରେ ଦେଖ ପିଲେ ନେକ୍ସଟକୁ ଯିବା, 2 ମାର୍କ ପ୍ରଶ୍ନ ଦେଖିପାରୁଥିବ, ପାର୍ଥକ୍ୟ ଦର୍ଶାଅ। କ'ଣ ପିଲେ? ପାର୍ଥକ୍ୟ ଦର୍ଶାଅ। ଦେଖ ପିଲେ ପାର୍ଥକ୍ୟ ଦର୍ଶାଅ କେମିତି ଆସୁଛି, ଜଳବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ବୁଝିପାରୁଛଟି? ଏ ଟାଇପ୍ର ଯେତେ ସାରା ପାର୍ଥ ଦର୍ଶାଅ ଅଛି ସବୁତିକ କଭର୍ ତୁମେ କରିବ, ପାର୍ଥ ଦର୍ଶାଅ ଆଉ ମଧ୍ୟ କାରଣ ଦର୍ଶାଅ, ଏଗୁଡ଼ା ସବୁ କ'ଣ କରିବ, ଭଲ ଭାବରେ କଭର୍ କରିବ। ନେକ୍ସଟକୁ ଯିବା, ତ ଦେଖିଦିଅ 2 ମାର୍କ ପ୍ରଶ୍ନ କାରଣ ଦର୍ଶାଅ କେମିତି ଆସୁଛି, ଅଣପାରମ୍ପରିକ ଶକ୍ତିର ଭବିଷ୍ୟତ ଉଜ୍ଜଳ, ଦିନକୁ ଦିନ ଜମିର ଉତ୍ପାଦକ ଶକ୍ତି କମିବାରେ ଲାଗିଛି, ବୁଝିପାରୁଛ? ଏଇ 2 ମାର୍କ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ବୋଲେ ଦେଖ କାରଣ ଦର୍ଶାଅ କେମିତି କ'ଣ ଆସୁଛି, ସେଭଳି ଭାବରେ ପ୍ରସ୍ତୁତି ତୁମେ ଜୋରଦାର କର ଯେ ଯେଉଁଠୁ ଯେମିତି ପ୍ରଶ୍ନ ଆସିଲେ ତୁମେ ତାକୁ ଆଟେଣ୍ଡ କରିପାରିବ, ବୁଝିପାରୁଛ? ଦେଖିପାରିଲା ବେଲେ ତାପରେ ଦେଖ 3 ମାର୍କ ପ୍ରଶ୍ନ କେମିତି ଆସୁଛି, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝ ଓ ଏହା କିପରି ନିର୍ପଣ କରାଯାଏ, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝାଅ ଏହା କିପରି ନିର୍ପଣ କରାଯାଏ ମଧ୍ୟ ସେଇଟାକୁ ତୁମେ ଲେଖିବ। ଆଉ 2001-2002 ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ବର୍ଣ୍ଣନା କର। ପିଲେ 3 ମାର୍କିଆ କୋଶ୍ଚିନ୍ ଦେଖିପାରୁଥିବ, କେଉଁ ସେକ୍ସନରୁ ଆସିଛି ନା ଅର୍ଥନୀତି, ଅର୍ଥନୀତିରୁ ଯେଉଁ 3 ମାର୍କ ଆସିବ ତାକୁ ତୁମେ ଭଲ ଭାବରେ ଯଦି ଅଭ୍ୟାସ କରିଥିବ ତାହେଲେ କରିପାରିବ, ନଚେତ କିଛି ଲେଖିପାରିବ ନାହିଁ, ଇଆଡ଼େ ସିଆଡ଼େ ଅନେଇକି ଖାଲି ଆସିବ ଏକ୍ଜାମ୍ରେ। ତେଣୁ ସେଇଥିପାଇଁ କହୁଛି ପିଲେ ଅର୍ଥନୀତି ସେକ୍ସନକୁ ଆଗ ଭଲ ଭାବରେ କଭର୍ କରିଦିଅ, ବୁଝିହେଲା? ନେକ୍ସଟକୁ ଯିବା, ତାପରେ ପିଲେ ଦେଖ ଅର୍ଥନୀତିର 2 ମାର୍କ ମଧ୍ୟ ଆସିବ, ବିଶ୍ୱ ବାଣିଜ୍ୟ ସଂଗଠନର ଉଦ୍ଦେଶ୍ୟ କ'ଣ, ଉଦାରୀକରଣ ଅର୍ଥନୀତି କାହା କୁହାଯାଏ, ବୁଝିପାରିଲେ ପିଲେ? ବିଶ୍ୱ ବାଣିଜ୍ୟ ସଂଗଠନ ଉଦ୍ଦେଶ୍ୟ କ'ଣ, ଉଦାରୀକରଣ ଅର୍ଥନୀତି କ'ଣ, ଏ ଟାଇପ୍ର କୋଶ୍ଚିନ୍ ଦେଖୁଛ, ଯେଉଁ ଟାଇପ୍ର କୋଶ୍ଚିନ୍ ଦେଖିଲି ସେଇ ଟାଇପ୍ର ଆଉ ଯାହା ସବୁ ଅଛି ଅର୍ଥନୀତି ସେକ୍ସନର, ତୁମେ ତାକୁ କ'ଣ କର, ଭଲ ଭାବରେ କଭର୍ କରିକି ଏକ୍ଜାମ୍କୁ ଯାଅ, ବୁଝିପାରିଲେ ପିଲେ? ମୋ କଥା ମାନିବ, ଆଗ ଏକ୍ଜାମ୍ରୁ ଆସିବ ଅର୍ଥନୀତିଟାକୁ ଭଲ ଭାବରେ ସାରିଦେବ, ତା'ର ଯେଉଁ 3 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଅଛି ସବୁ ତ ପଢ଼ିକି କଭର୍ କରିଦେବ, ସର୍ଟ କୋଶ୍ଚିନ୍ ମଧ୍ୟ ବହିରୁ ଟିକେ ଅଣ୍ଡରଲାଇନ୍ କରିକି ପଢ଼ିଦେବ, ବୁଝିହେଉଛି? ତାପରେ ତୁମେ ଇତିହାସ ପଢ଼ୁଛ ପଢ଼। ସେଭଳି ବେଲେ ଇତିହାସ ସେକ୍ସନକୁ ଯେତେବେଳେ ଯିବ ଆଗ ରାଜନୀତି ବିଜ୍ଞାନକୁ କଭର୍ କରିବ, ବୁଝିପାରିଲ? ଦେଖ ବେଲେ ଆଉ ଅର୍ଥନୀତିର କୋଶ୍ଚିନ୍ କେମିତି ଆସୁଛି, ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ଆର୍ଥିକ ବିକାଶ, ଆର୍ଥିକ ଅଭିବୃଦ୍ଧି, ବୁଝିପାରୁଛ? ପାର୍ଥ ଦର୍ଶାଅ ପିଲେ ଦେଖିଲ କେମିତି ଆସୁଛି ଅର୍ଥନୀତିରୁ, ପିଲେ ମୋ କଥା ମାନିବ, ଆଗ ପଢ଼ିବ ଅର୍ଥନୀତି, ତାପରେ ପଢ଼ିବ ରାଜନୀତି ବିଜ୍ଞାନ, ତାପରେ ଇତିହାସ ଭୂଗୋଳ, ଯେତେ ପଢ଼ୁଛ ପଢ଼। ଦେଖ ମୋ କଥା ମାନ, ତୁମକୁ ଇଜି ଲାଗିବ, କାହିଁକିନା ଏଇ ଦୁଇଟାକୁ ତୁମେ ଚାହିଁଲେ କଭର୍ କରିପାରିବ,
କିନ୍ତୁ ଇତିହାସ ଭୂଗୋଳ ଯେତେ ପଢ଼ିଲେ ବି କଭର ହେବନି, ତମେ ସେଇଟା ଭଲ ଭାବରେ ଜାଣିଛ, ମୁଁ ବି ଜାଣିଛି, ବୁଝିଗଲା? ଏଇଟାକୁ ଆଗ କଭର କରିନେବ, ତାପରେ ଆଉ ଯାହା ରହିଲା ପଢ଼ିବ। ସରିଲା, ନେକ୍ସଟକୁ ଯିବା ପିଲାମାନେ, ଯିବା ବର୍ତ୍ତମାନ ଇତିହାସ ରାଜନୀତି ବିଜ୍ଞାନକୁ। ଦେଖ ପିଲେ, ଇତିହାସ ରାଜନୀତି ବିଜ୍ଞାନର 4 ମାର୍କର ପ୍ରଶ୍ନ କେମିତି ଆସୁଛି। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ରେସେଲ ସର୍କୁଲାର କିପରି ସହାୟକ ହୋଇଥିଲା? ପିଲେ ଦେଖ, ଇତିହାସରେ ଯେତେବେଳେ ଲଙ୍କସିଂ ପଡ଼ିବ, ଗାନ୍ଧୀଜୀଙ୍କର ଯେତିକ ପ୍ରଥମେ ଆନ୍ଦୋଳନ ଅଛି, ବୁଝିହେଉଛି, ଆଇନ ଅମାନ୍ୟ ଆନ୍ଦୋଳନ, ବୁଝିହେଉଛି, ଆଇନ ଅମାନ୍ୟ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଜାଲିଆନାବାଗ ହତ୍ୟାକାଣ୍ଡ, ଏଗୁଡ଼ା ସବୁ ଯେଉଁ ସବୁ ଅଛି, ତାକୁ ସବୁ ଭଲ ଭାବରେ କଭର କରିବ ପ୍ରଥମ ବିଷୟଟାକୁ। କାହିଁକିନା ପ୍ରଥମ ବିଷୟରୁ ପ୍ରାୟ ଟାଇମ୍ ନଜରକୁ ଆସି ଲଙ୍ଗ୍ କୋଶ୍ଚିନ୍ ଆସିଯାଇଛି, ତେଣୁ ସେ ପ୍ରଥମ ବିଷୟଟାକୁ ଭଲ ଭାବରେ ଆଗ କଭର କରିବ ଇତିହାସର, ହେଲା? ବ୍ୟସ୍ତ ହୁଅନି, ମୁଁ ତୁମକୁ ସିଲେକ୍ଟିଭ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଇଦେବି, ଦେଖିପାରିଲ? ନେକ୍ସଟକୁ ଯିବା, ଦେଖ 2 ମାର୍କ ପ୍ରଶ୍ନ। ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧୀଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? 2 ମାର୍କ ପ୍ରଶ୍ନ ବୋଲେ ଦେଖିପାରୁଛ କେମିତି ପ୍ରଶ୍ନ। କିଏ ମହିମା ଧର୍ମ ପ୍ରଚାର କରିଥିଲେ, ଏହା କିଏ ପ୍ରବର୍ତ୍ତନ କରିଥିଲେ, ବୁଝିପାରୁଛ ବୋଲେ ଇତିହାସର 2 ମାର୍କ ପ୍ରଶ୍ନ କେମିତି କ'ଣ ଆସୁଛି ଦେଖୁଛ। 2 ମାର୍କିଆ ପାଇଁକି କ'ଣ କରିବ, ଟେଷ୍ଟ ପେପର ଯାହା ଅଛି ତାକୁ ତୁମେ ଫଲୋ କରିପାରିବ, ବୁଝିପାରୁଛ? ଟେଷ୍ଟ ପେପର ଯେଉଁଗୁଡ଼ା ସବୁ ବିଗତ ବର୍ଷମାନଙ୍କରେ ପଡ଼ିଛି ପ୍ରଶ୍ନ, ସେଗୁଡ଼ାକ ତୁମେ 2 ମାର୍କିଆ ପାଇଁ ଆଉ ଲଙ୍ଗ୍ କୋଶ୍ଚିନ୍ ପାଇଁ ମଧ୍ୟ ସେଗୁଡ଼ା ଫଲୋ କରିପାରିବ, ଯେଉଁଠି ସବୁ ବିଗତ ବର୍ଷ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନକୁ। ନେକ୍ସଟକୁ ଯିବା ପିଲା, ଦେଖ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର 2ଟି ବିଭାଗ କ'ଣ ଥିଲା, ବୁଝିହେଉଛି? ଦେଖୁଛ ମାନେ ଆମର ଓଡ଼ିଶା ସରକାରଙ୍କ ଯେଉଁ ସବୁ ଶକ୍ତି, ଯେଉଁ ମିଶନ ଶକ୍ତି, ଏସିଏ ଯେ ସବୁ କେଉଁ କେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା ଗୁଡ଼ା ଯେଉଁଗୁଡ଼ା ଅଛି ସବୁ ତାକୁ ଭଲ ଭାବରେ ପଢ଼ିଦିଅ, ତା'ପରେ ଦେଖିବ ପ୍ରଶ୍ନ ଆସିବ, ଯେମିତି ସାହିତ୍ୟରେ ଆସିଲା ସେମିତି ମଧ୍ୟ ଇତିହାସରେ ଆସିବ, ସରକାରଙ୍କର ଯେଉଁ ସବୁ ଯୋଜନା ସବୁ ରହିଛି, ହେଲା, ସେ ଯୋଜନାକୁ ସବୁ ଭଲ ଭାବରେ ପଢ଼ିବ। ତା'ପରେ ଦେଖ ପିଲେ, ଆମର ରାଜନୀତି ବିଜ୍ଞାନ ପ୍ରଶ୍ନ ଆସିଲା, ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି କ'ଣ, ଏହା ପରୋକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ, ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ସମୂହ କ'ଣ, ବୁଝିପାରୁଛ? 3 ମାର୍କ ପ୍ରଶ୍ନ ରହିଛି, ରାଜନୀତି ବିଜ୍ଞାନକୁ ଭଲ ଭାବରେ ଆଗରେ ପଢ଼ିକି କଭର କରିବା ପାଇଁ ସେଥିପାଇଁ ମୁଁ କହୁଛି। ନେକ୍ସଟକୁ ଯିବା, ତା'ପରେ ପିଲା ଦେଖ ନେକ୍ସଟକୁ ଯିବା, କେଉଁମାନେ ନେପାଳକୁ ବରଫ ଅଞ୍ଚଳ ଭାବେ ପରିଗଣନା କରିଥିଲେ, କିଏ ଏହାକୁ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ, ବୁଝିପାରୁଛ? ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କାଶ୍ମୀରରେ ନିଜର ସ୍ଥିତି ଜାହିର କରିବା ପାଇଁ ପାକିସ୍ତାନ କି ପ୍ରକାର ପଦକ୍ଷେପ ନେଇଥିଲା, ବୁଝିପାରୁଛ ବୋଲେ 2 ମାର୍କ ପ୍ରଶ୍ନ କେମିତି କ'ଣ ଆସୁଛି ଦେଖିପାରୁଥିବ ରାଜନୀତି ବିଜ୍ଞାନରୁ, ତେଣୁକରି ସେଭଳି ଭାବରେ କ'ଣ କରିବ, ଭଲ ଭାବରେ ତାକୁ କଭର କରିବ। ପିଲା ଦେଖ, ଫଟୋ ପରିଚୟ ପତ୍ର କ'ଣ, ଏଥିରେ କ'ଣ ସୂଚିତ ହୋଇଥାଏ, ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି, ସେଗୁଡ଼ିକ କ'ଣ, ବୁଝିପାରୁଛ ପିଲାମାନେ? ତୁମମାନେ ଦେଖିଲ କେମିତି କ'ଣ ପ୍ରଶ୍ନ ଆସୁଛି, ବୁଝିହେଉଛି? ଭାବୁଛି ତୁମେ ଏଇଠୁ ଜାଣିପାରୁଥିବ ଯେ 100% ରିଅଲ କୋଶ୍ଚିନ୍ ପାଟର୍ନ। ପିଲେ ଇତିହାସରେ ମଧ୍ୟ ସେଇଭଳିଆ କୋଶ୍ଚିନ୍ ଆସିବ, କ'ଣ 4 ମାର୍କିଆ 2ଟା, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍, 3 ମାର୍କିଆ ଆସିବ 3ଟା, 9 ମାର୍କ, 2 ମାର୍କିଆ ଆସିବ 4ଟା, ବୁଝିପାରିଲ? 25 ମାର୍କର ପ୍ରଶ୍ନ ଆସିବ, ତେଣୁକରି ଭଲ ଭାବରେ କ'ଣ କର, ଏକ୍ଜାମ୍କୁ ପ୍ରିପେୟାର ହୋଇକି ଯାଅ।